ଦେଖନ୍ତୁ, ଆଜି ଆମେ ନିର୍ବାଚନ କମିଶନକୁ ଭେଟିଲୁ। ବ୍ୟାପକ ମାତ୍ରାରେ ନିର୍ବାଚନ ଆଚରଣ ବିଧି ସରକାରୀ ଦଳ ଉଲ୍ଲଂଘନ କରୁଛି। ଆପଣଙ୍କର ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ ବିଡ଼ିଓଙ୍କ ପ୍ରରୋଚନାରେ ସେଠି ଭିଏଲ୍ଡବ୍ଲ୍ୟୁ ବୁଲିକିରି ଭତ୍ତା ବାଣ୍ଟୁଛନ୍ତି, ଯାହାର ଜ୍ୱଳନ୍ତ ପ୍ରମାଣ ସିଡି ସହିତ ଆମେ ଆଜି ତାଙ୍କୁ ହସ୍ତାନ୍ତର କରିଛୁ। ଭିଏଲ୍ଡବ୍ଲ୍ୟୁଙ୍କୁ ଯେତେବେଳେ ସେଠି ଆମର ଲୋକମାନେ ତାଙ୍କୁ ଭେଟିଲେ, ପଚାରିଲେ ଯେ ତୁମେ ଏବେ କାହିଁ ଭତ୍ତା ବାଣ୍ଟୁଛ, ସେ କହିଲେ ଯେ ବିଡ଼ିଓଙ୍କର ନିର୍ଦ୍ଦେଶ ଅଛି। ଏବଂ ସେଇଭଳି ଭାବରେ ଆଉ ଦୁଇଟି ଜାଗାରେ, ଭୁବନେଶ୍ୱରର ଜୋନ୍ ନମ୍ବର 30, ବାଙ୍କିର କଟକର ଜୋନ୍ ନମ୍ବର 38, ଏ ଦୁଇଟି ଜାଗାରେ ଯଦିଓ ନିର୍ବାଚନ କମିଶନ କହିଛନ୍ତି ପାଞ୍ଚ ଛଅ ଜଣ ବୁଲିକିରି ଏକାଠି କରିବେ, ସେଠି ଶହ ଶହ ଲୋକ ବୁଲିକି ନିର୍ବାଚନ ପ୍ରଚାର କରୁଛନ୍ତି। ତାର ଭିଡ଼ିଓ ମଧ୍ୟ ଆମେ ଦେଲୁ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଶାସକ ଦଳ ସରକାରୀ ଅଫିସରମାନଙ୍କୁ ପୁରାପୁରି ଭାବରେ ନିର୍ବାଚନ କାର୍ଯ୍ୟରେ ବ୍ୟବହାର କରୁଛି। ଆମେ ଯେଉଁ କଥା ଅଭିଯୋଗ କରିଥିଲୁ ଯେ ଏମାନେ ନିର୍ବାଚନ ସମୟରେ ପଇସା ବାଣ୍ଟିବେ, ହାରିବାର ଭୟ ୟାଙ୍କୁ ବ୍ୟାପକ ମାତ୍ରାରେ ଘାରିଛି। ତେଣୁ ସେ କଥା ବର୍ତ୍ତମାନ ଚାଲିଛି ଏବଂ ଶାସକ ଦଳ ବିଲକୁଲ ନିର୍ବାଚନ କମିଶନଙ୍କର ଯେଉଁ ଆଚରଣ ବିଧି ଅଛି, ତାକୁ ଫୁ କରିଦେଇଛି। ତେଣୁ ଏ ଦୁଇଟି ବିଷୟ ଆମେ ଆଜି ନେଇକି ଆସିଥିଲୁ, କମିଶନକୁ ଭେଟିକିରି ଏଠି ଦେଇଛୁ। ଆମେ ଆଶା କରୁଛୁ ଯେ ୟା ଉପରେ ତୁରନ୍ତ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୂର୍ବରୁ ସମାନ ପ୍ରସଙ୍ଗରେ ମଧ୍ୟ ଗତକାଲି ଆପଣ ଅଭିଯୋଗ ଆଣିଥିଲେ। କିଛି ନିଷ୍ପତ୍ତି ନେଉଛନ୍ତି କମିଶନ? ଦେଖନ୍ତୁ, ପ୍ରତ୍ୟେକ ଦିନ ଯେଉଁ ପ୍ରସଙ୍ଗ ଆମ ସାମ୍ନାକୁ ଆସିବ, ଆମେ ନେଇକି ଆସିବୁ। ପ୍ରତ୍ୟେକ ଦିନ ଆଣିବୁ। ତାର କାରଣ ହେଉଛି, ଯେପର୍ଯ୍ୟନ୍ତ ନିର୍ବାଚନ କମିଶନ ଶକ୍ତ ନ ହେଇଛନ୍ତି, ରାଜ୍ୟରେ ଶାସିତ ବିଜୁ ଜନତା ଦଳ ସରକାର ତାଙ୍କ ଆଚରଣ ବିଧିକୁ ଫୁ କରୁଛି, ତାକୁ ଯେପର୍ଯ୍ୟନ୍ତ ସେ ନ ଅଟକେଇଛନ୍ତି, ଯେଉଁଦିନ ଯେଉଁ ସମସ୍ୟା ଆଣିବ, ତାକୁ ଆମେ ଲୋକଲୋଚନକୁ ଆଣିବୁ। ଆମେ ଦାବି କରିବୁ ଯେ ତାକୁ ଆପଣ ତୁରନ୍ତ ସୁଧାର କରନ୍ତୁ, ନହେଲେ ପ୍ରତ୍ୟେକ ଦିନ ଏଇଭଳି କଥା ଆସିବ। ଯଦି ବହୁତ ଅଧିକା ହୁଏ, ଦରକାର ପଡ଼ିଲେ ଏଠି ଧାରଣା ମଧ୍ୟ ଦିଆଯିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ।